ଆଜି ପବିତ୍ର ମକର ସଂକ୍ରାନ୍ତି, ଚାରିଆଡ଼େ ଉତ୍ସବର ମାହୋଲ। ଓଡ଼ିଶାର ଘରେ ଘରେ ମହକୁଛି ମକର ଚାଉଳ। ଆଜିର ଦିନରେ ନୂଆ ଧାନରୁ ପ୍ରସ୍ତୁତ ଅପୋକ ଅରୁଆ ଚାଉଳ, ନୂଆକୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର ଦେଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଏହି ମକର ଚାଉଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରି ସମସ୍ତେ ଖାଇଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଧୁମ୍ଧାମ୍ରେ ପାଳନ କରାଯାଇଥିବା ବେଳେ ମୟୂରଭଞ୍ଜରେ ବି ପାଳନ ହୋଇଛି ମକର ସଂକ୍ରାନ୍ତି। ଜଳାଶୟ ନିକଟରେ ରାତି ତମାମ ମକର ପାଲାକୁ ଜଗି ରହିବା ସହ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ପରେ ମକର ପାଲାରେ ଅଗ୍ନି ସଂଯୋଗ କରାଯାଇଥିଲା। ଆମର ଏଇଟା ବର୍ଷ ସାରା ଆମର ଯେମିତି ନୂଆ ବର୍ଷ ଆପଣଙ୍କର ଯେଟା ଅଛି, ଆମର ବି ସେମିତି। ଆମର ଗୋଟେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଆମର ଗୋଟେ ଏଇଟା ନୂଆ ବର୍ଷ। ଆଜି ପାଖରୁ ଆମର ବର୍ଷ ସାରା କେମିତି ଆମର ଚାଲିବ, ଭଲ ମନ୍ଦ ସବୁ ଠିକ୍ଠାକ୍, ସେଇ ବିଷୟରେ ଆମେ ଏଠି ପୂଜା କଲୁ। ଆଜି ପାଖରୁ ଆମେ ଭଲରେ ପ୍ରତିଜ୍ଞା କଲୁ ଯେ ଆମେ ଭଲରେ ରହିବୁ ବୋଲି। ସେହିପରି ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରିରେ ଅନୁଷ୍ଠିତ ହୋଇଛି ବାବା ହଟକେଶ୍ୱରଙ୍କ ମକର ମେଳା। ଏଗାତି ଲିଙ୍ଗ ପୂଜା ପାଉଥିବା ଏହି ପୀଠରେ ମକର ସଂକ୍ରାନ୍ତିରେ ମାନସିକ ଧରି ନିଃସନ୍ତାନ ମହିଳାମାନେ ପୁଷ୍ପ ପ୍ରସବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ଏଭଳି କଲେ ନିଃସନ୍ତାନ ମହିଳାଙ୍କୁ ସନ୍ତାନ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଭଳି ଭଦ୍ରକ ଜିଲ୍ଲା ମା ଧାମରାଇଙ୍କ ପୀଠରେ ଆରମ୍ଭ ହୋଇଥିବା ମକର ମେଳା ଫିକା ପଡ଼ିଛି। ପୀଠରେ 144 ଧାରା ଜାରି ହେବା ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ସ୍ୱତନ୍ତ୍ର ବ୍ୟାରିଗେଟ୍ରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି। ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ରହିଛି, ଆଜି ସ୍ୱତନ୍ତ୍ର ନୀତିକାନ୍ତି, ଯେଉଁ ମକର ଚାଉଳ ଗଲା ପରେ ତା ଦିଗମ୍ବର ଭେଷରେ ସୁସଜ୍ଜିତ ହୋଇ ଦର୍ଶନ ଦିଅନ୍ତି। ତାପରେ ପହଡ଼ିକା ଅର୍ଣ୍ଣ ଅଛି, ଆପଣଙ୍କର ଇଏ ଯେଉଁ ନୀତି ଭୋଗ ଅଛି, ନୀତି ଭୋଗ ପରେ ବଡ଼ସିଂହାର ବଡ଼ସିଂହାର ଭେଷ ଅଛି, ବଡ଼ସିଂହାର ପରେ ବାଟୁଳା ଭୋଗ, ବାଟୁଳା ଭୋଗ ପରେ ମହାପ୍ରଭୁଙ୍କର ଆଜି ବିଶ୍ରାମ ଅଛି। ସେପଟେ ମକର ସଂକ୍ରାନ୍ତିରେ ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ କରୋନା ପାଇଁ ଚଳିତ ଥର କିଛି ସ୍ଥାନରେ କଟକଣା ଲାଗିଛି। ମା କାଳିଜାଇଙ୍କ ପୀଠରେ 144 ଧାରା ଲାଗୁ ହୋଇଛି। ଭକ୍ତ ଶୂନ୍ୟରେ ନୀତିକାନ୍ତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ନୂଆ ଧାନର ଚାଉଳରେ ପ୍ରସ୍ତୁତ ମକର ଚାଉଳ ମାଙ୍କୁ ଲାଗି ହୋଇଛି। ସେଭଳି କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ସର୍ବସାଧାରଣ ବନ୍ଦ ରହିଥିବା ବେଳେ 144 ଧାରା ଲାଗୁ ହୋଇଛି। ମକର ସଂକ୍ରାନ୍ତି ଯିଏକି ବଳଭଦ୍ରଙ୍କ ପୀଠ, ଇଏ ହେଉଛି ଧବଳେଶ୍ୱରଙ୍କ ପୀଠ, ହେଉଛି ବଳଭଦ୍ରଙ୍କ ପୀଠ। ଇଏ ଧବଳେଶ୍ୱର ଶିବ ସତ୍ୟ, କିନ୍ତୁ ଇଏ ବଳଭଦ୍ରଙ୍କ ପୀଠ। ବଳଭଦ୍ର ଠାକୁର ଏଠି ବିରାଜମାନ କରିଛନ୍ତି। ଅନନ୍ତ କୁଦ ଅନୁସାରେ ଯିଏକି କିମ୍ବଦନ୍ତୀ କହେ, ଅନନ୍ତ ଠାକୁର ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କ ପୀଠରେ ଶିବ ବିରାଜମାନ କରିଛନ୍ତି, ତେଣୁ ସେଥିପାଇଁ ସେ ଠାକୁର ଏଇ ଦିନରେ ମକର ସଂକ୍ରାନ୍ତି ଦିନରେ ଶିବଙ୍କୁ ସମସ୍ତେ ଆରାଧନା କରିଥାନ୍ତି। ଶିବଙ୍କୁ ଆରାଧନା କରିଥିଲେ ସମସ୍ତ ପାପ କ୍ଷୟ ହୁଏ। ସେପଟେ ମାଘ ମାସର ପ୍ରଥମ ଦିନ ମକର ସଂକ୍ରାନ୍ତି ଉପଲକ୍ଷେ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଏବଂ କେଶରୀକୁଣ୍ଡଠାରେ ବୈତରଣୀ ନଦୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ବୈତରଣୀ ହେଉଛି ଆମର ଗୁପ୍ତ ଗଙ୍ଗା, ବୁଝିଲେ ନା। ଏଇଠି ଆସିକି ମହାଦେବକୁ ଆମର ଏଠି ଯେତେବେଳେ ଗୋହତ୍ୟା କରିଥିଲେ ଏଠି ପାପ ଲାଗିଥିଲା, ସେ ପାପ ତାଙ୍କର ଛାଡ଼ୁ ନଥିଲା ବେଳେ ସେ ଏଇ ବୈତରଣୀ ନଦୀରେ ଆସିକିରି ମହାଦେବ ଆସି ଗାଧେଇକିରି ଏଇଠି ମାନେ ପବିତ୍ର ହୋଇଥିଲେ। ଆମର ଏଇ ସେଇ ଧାରଣା ବି ଅଛି, ଆଉ ଏଇ ଆମର ବୈତରଣୀରେ ଗାଧେଇଲେ ଆଜି ମାଘ ମାସର ଇଏ ପ୍ରଥମ ଦିନ ହେଉଛି। ଏଇଠି ଗାଧେଇଲେ ଆଜି ମା କୁହନ୍ତି, ଆମର ବୁଢ଼ା ବୁଢ଼ା ମାନେ କୁହନ୍ତି କି ବଞ୍ଚିଥିଲେ ଯାଇକି ଏ ବର୍ଷରୁ ଆର ବର୍ଷକୁ ପୁଣି ପୁଣି ମାଘ ମାସରେ ଯାଇକି ଆଉ ମାଘ ମାସ ଦେଖା ହେବ। ସେହିପରି ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ପୋଙ୍ଗଲ ପର୍ବ ଆରମ୍ଭ ହୋଇଛି। ଏହାକୁ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ମକର ସଂକ୍ରାନ୍ତି, ତୃତୀୟ ଦିନରେ କାଡୁମ ଓ ଶେଷ ଦିନକୁ ମୁଗ କାଡୁମ ବୋଲି କୁହାଯାଏ। ରାୟଗଡ଼ା ଓ ବରଗଡ଼ ଜିଲ୍ଲାରେ ଆଜି ପାଳନ ହୋଇଛି ମକର ସଂକ୍ରାନ୍ତି। ଘରେ ଘରେ ଝୋଟି ଅଙ୍କନ କରାଯିବା ସହ ପିଠାପଣାରେ ମହକୁଛି। ନୂଆ ଓ ପାରମ୍ପରିକ ବସ୍ତ୍ର ପିନ୍ଧି ପୂଜାର୍ଚ୍ଚନା କରିବା ସହ ପୂର୍ବପୁରୁଷଙ୍କୁ ମନେ ପକାଇ ବଡ଼ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଆମର୍ଟା ହେଉଛି ମକର ସଂକ୍ରାନ୍ତିଟା ସବୁଥିରୁ ମେନ୍ ପର୍ବ। ଏଇଟା 3 ଦିନ ଆମେ ପାଳନ କରସୁଁ। ପହିଲା ଦିନଟା କାଲି ଥିଲା, ଭୋଗୀ କହେସନ୍ ସେତାକେ। ଗୋଟେ ଧୂନି ଟାଇପ୍ର ବନେଇକରି ସେଠି ଗୋବରରେ ଛୋଟ ଛୋଟଟା ଛେରା ଟାଇପ୍ର ବନେଇକରି ଛୁଆମାନେ କି ବଡ଼ମାନେ ହଉ ସେଠି ଦେସନ୍, ଆଉ ସେଥିରେ ସେ ଯେନ୍ ଖାର ବାହାରସେ ହେଟା ବିଭୂତି ହିସାବେ ମାଗସନ୍।
ଆଉ ଇ ଦୁଇ ନମ୍ବର ଦିନଟା ହେଉଛେ ସେ ବଡ଼ ପର୍ବ ମକର ସଂକ୍ରାନ୍ତି ଆମଟା ଇତି ସେ ପୂର୍ବପୁରୁଷ ମାନଙ୍କୁ ସବୁ ସେଟା ଦେସନ୍ ଆଉ କାଲି ହେଉଛେ ତିନି ନମ୍ବରଟା କନୁମା କହେସନ୍ ସେଦିନ ଛାଡ଼କାହି ଟାଇପ୍ର। कोरोना कटकणा भितरे सारा राज्यरे धूमधाम रो पालन होछि मकर संक्रांति। ब्यूरो रिपोर्ट अर्गस न्यूज़।